नमस्कार। आज हूँ ओडिशा एवं ओडिशावासींक पाई एक गर्वर दिन, आउ से गर्व हूँ जड़े ओडियांक पाई। सी होती जगत सिंहपुर जिला नावगा ब्लॉक अरखकुदर नायक सार, जिकि आज ओडिशा को गर्वित करवासी गर्वित कर प्रधानमंत्री नरेंद्र मोदी तांकर मन की बात कार्यक्रम आज नायक सार को प्रशंसा करिथिले। नायक सार निज उद्यम बल रे अनेक युवकों को सेना रे सामिल करिबा पाई किभली भाव रे प्रशिक्षण दउछंती ता आज सारा ओडिशा जानुछि। ओडिशा रे आज नायक सारंकर परिचय दबा आवश्यक नाही। आज आमना सामना रे आमे नायक सारंक सह कथा हवा। आम सहित जोड़ी होइछंती जगत सिंहपुर रु नायक सार। नायक सार आपनकु स्वागत करूछु आमना सामना कार्यक्रम को। आज्ञा नमस्कार, वेलकम सर। नायक सार आज आपण सारा राज्य आज गर्वित, आम समस्ते गर्व अनुभव करुछु राज्यवासी, आउसे गर्वर केन्द्रबिंदु होपण जो भाव आपणकर कार्य आज केवल राज्य भितर नुहे सारा देश जा सारी एवं समस्ते आपण कार्य को सैल्यूट कर एक आपण को कमती लगुच। मत बहुत खुशी लगुच। मु आज सकाल तो जान नी मुझे व्यस्त थी एम पाने जो फास्ट मत फोन कले वीडियो पठले जे मन की बात रे मोदी आपण आम बैटालियन ना नहीं साबासी दे तारीफ कर बहुत खुशी लगला जात दिन परिश्रम सफल होगा बहुत खुशी लगला जानला पर बहुत खुशी जहाँकि वर्णना करहबन बहुत खुशी। जो सेना बाहिनी रे भर्ती करने युवक मानू आपण तालीम दौंती ए कथा प्रधानमंत्री पर्यंत पहुँचला आपणकर कार्य, किंतु बहुत लोग एक कथा को जाणी ना आम राज्य भी बहुत लोग जाणि नथिले। आज जदि प्रधानमंत्री एक कथा जदि प्रकाश करी न थांते ताले हुए तो आपणक ना आम भी मध्य जाणी पारी न थांतु। प्रधानमंत्री कौन कही नायक सारंक विषय आसंतु प्रथमे शुणीदबा। ओडिशा में अराखुड़ा में एक सज्जन है नायक सर। वैसे तो इनका नाम सिलू नायक है पर सब उन्हें नायक सर ही बुलाते हैं। दरअसल वे मैन ऑन अ मिशन है। वह उन युवाओं को मुफ्त में प्रशिक्षित करते हैं जो सेना में शामिल होना चाहते हैं। नायक सर के ऑर्गेनाइजेशन का नाम महागुरु बटालियन है। इसमें फिजिकल फिटनेस से लेकर इंटरव्यूज तक और राइटिंग से लेकर ट्रेनिंग तक इन सभी पहलुओं के बारे में बताया जाता है। आपको यह जानकर हैरानी होगी कि उन्होंने जिन लोगों को प्रशिक्षण दिया है उन्होंने थल सेना, जल सेना, वायुसेना, सीआरपीएफ, बीएसएफ ऐसे यूनिफॉर्म फोर्सेस में अपनी जगह बनाई है। वैसे आप ये जानकर भी आश्चर्य से भर जाएंगे कि सिलू नायक जी ने खुद ओडिशा पुलिस में भर्ती होने के लिए प्रयास किया था लेकिन वो सफल नहीं हो पाए। इसके बावजूद उन्होंने अपने प्रशिक्षण के दम पर अनेक युवाओं को राष्ट्र सेवा के योग्य बनाया है। तो प्रधानमंत्री तांकर मन की बात कार्यक्रम प्रशंसा करिथिले सिलू नायकर नायक सारंकर कार्य को। निजे पुलिस रे भर्ती होबा पाई चाहूथले विफल हेले किंतु हार मानिले नाही। देश सेवारे नियोजित करिया पाई अनेक युवकों को प्रशिक्षण देछंती एवं युवक माने मध्य सफल होइछंती सेना बाहिनी रे भर्ती होइछंती जो कथा निजे प्रधानमंत्री कहिले। एवं एक कथा जेतेबेले प्रधानमंत्री को मुहरु शुणिबा परे सारा देशरु नायक सारंक पाई सवासी शुणिबा को मिलुछि। खुद केन्द्रमंत्री धर्मेन्द्र प्रधान मध्य नायक सारंक ए कार्य को सवासी देछंती। कौन कहते केन्द्रमंत्री धर्मेन्द्र प्रधान आसतु शुणा। ते आज ओडापी गोटे सौभाग्यर दिन 2021 फेब्रुआरी मासर शेष रविवार रे पुणी प्रधानमंत्री नरेंद्र मोदी ओडिशा को सम्मानित करले। जगत सिंहपुर जिलार युवक श्री नायक ना नहीं सिलू नायक ना नहीं कि जो सिलू नायक निजे
सैनिक नहला परे भी पुलिस रे नथिला परे भी सैनिक प्रशिक्षण युवक मानकु निज चेष्टा रे दउथले बण मल्ली को प्रधानमंत्री अपने की आदरी की ता ना ने की तांकु तो सम्मानित करिले ही हम ओडिया युवक मानकु भी सम्मानित करले सेई पई आज भी गोटे महत्वपूर्ण दिन मु प्रधानमंत्री को पखरे समग्र ओडिया समाज तरफ कृतज्ञता ज्ञापन करू छी। तो आप शुणुले केन्द्रमंत्री धर्मेन्द्र प्रधान को आम सहित अच्छा नायक सार सहित आम कथा हवा नायक सार जो भाव में आज आपण को सारा देश प्रशंसा करुच्छे जो कार्यपाई प्रशंसा करुच्छे आपण युवक मानू तालीम दौरान सेनारे सामिल हाँपी आपण जीवन को समर्पित करता कहीं आपण मन को आसला जो युवक मानक आपलीम देते सेनारे भर्ती करने मत मो छोट बड़े गोटे ड्रीम था मुझे करी किसी डिफरेन्ट कर देखेबी आपरे मो प्लस टू पाठ पढ़ सारापर मु डिफेन्स प्रिपेयर होती मत पांच सात वर्ष लग जाता हाइट कम हेतु मुझे इंडियन आर्मी रे हाइट रे फेलोर हो जाइली ओडिशा पुलिस पाइली पाइला मोर गोटे लक्ष्य था किसी कर देखा मत लगला तो चाकरी रही बोध संभव नुह तेणुक मु ट्रेनिंग सात दिन करी कलापर मुझे पलि आसला महावीर बैटालियन नाँ से गोटे संस्था आम प्रतिष्ठान करी रोहिया पंचायत अनंतपुर ठारे तापर ठू आज पर्यटन बहुत बाधा विघ्न समालोचना शिकार होगा पड़ी कि आज बहुत खुशी लगे जहाँकि आम गोटे छोट गाँव रु पल्ली रु दिल्ली पर्यटन कथा गला निजे नरेन्द्र मोदी कहले बहुत जोश लगुच आगक भी यही कम आगे जारी र तापर एटा भी समस्त भाग्य न था देशर प्रधानमंत्री आम ऑर्गेनाइजेशन को मो विषय कही थी मुझे बहुत बहुत बधाई दूँ प्रधानमंत्री को आज्ञा प्रधानमंत्री को बधाई दौरान नायक सार से दिन कथा को आम जब फेरी जावा जिते बड़े आपण कहते सेना बाहन आपण को सुजोग मिलला ना आपण उच्चता कम जो पुलिस चाकरी आप उद्यम करते से समय मनरे जो कथा आपणकर आसी थी बा जो दुख जो क्षोभ थी जे मु चाहूली देशपाई सेवा करने सेनारे सामिल हाँपाई करें आज जितेबले प्रधानमंत्री आपण को प्रशंसा करुंटे दिन कथा और आज दिन कथा को केमती आप देखुं लगुच मुझे चाकरी कर फैमिली जान था कि अल्प किसी लोक मत जान था पैसा इनकम कर था कि ये जो स्थान तापर एत बड़ ना मुझे पाई ना से मो मन के दुख ना मुझे चाकरी छाड़ी बोली मुझे बहुत खुशी अच्छी आग को यह कम जारी रखी महागुरु बैटालियन को आगे चलने बा जिते बड़े आरंभ हेले बहु बाधा प्रतबंधक समालोचना आपन को शुणा को मिली कहीं केमती आरंभ कले के जन को लेकिन आरंभ करते समालोचना कहीं बाधा कहीं कि प्रकार बाधा आसा आप बाटर फास्ट जेकोसी कम कले बाधा प्रति प्रतिघात आसो कि पक्ष को केवे फेरी अन आग को सब बड़े मुझे धैर्य आहस आगक जावाई चेष्टा करे बाधा तो बहुत थिला जाकि पांच वर्ष गोटे स्ट्रगल लाइफ ये आज गोटे दिन दु दिन नुह बहुत बाधा विघ्न अच्छी तेरे आर्थिक सहायता भी किसी ना पाने चाकरी पाइला जहा कि डोनेट कर गोटे घर हो पारा कि जगह गोटे आम निजस्व करपर संस्था को एबे जो पिला माने अच्छा जहाँ सुविधा असुविधा जो माने चाकरी पाई से माने भी हेल्प करती यही हिसाब से आम चले आर्थिक स्थिति चले जो आज पर्यंत के पिला पखापाखी आपण महागुर बैटालियन रे ट्रेनिंग नेबा परे प्रशिक्षण नेबा परे चाकरी पाई सारे सेनारे भर्ती हो सारे चालीस रु पचास जन आम चाकरी पाई सैन्य बाहन पारामिलिटारी फोर्स सीआरपीएफ बीएसएफ रे पाई ओडिशा पुलिस रे अच्छा इंडियन आर्मी रे चालीस रु पचास जन पाई सारी युवक मान भर आम देखा जे कहतु कहतु एबे भी मध्य अच्छा षाठी रु सतुर जन पिला एबे भी ट्रेनिंग नौ आगामी दिन से सक्सेस
40 50 ଜଣ ପାଇଛଲେ ଏବେ ମଧ୍ୟ 60 ରୁ 70 ଜଣ ଅଛନ୍ତି ବହୁତ ବଢିଆ କଥା ବହୁତ ସାବାସ୍ତ୍ର କଥା ଯେ ଆପଣ 60 70 ଜଣ ପିଲାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି 40 ଜଣ ଭର୍ତ୍ତି ହେଇ ସାରିଲାଣି ସେନା ପୋଲିସ ଏବଂ ପାରାମିଲିଟାରୀ ଫୋର୍ସରେ ୟାଠୁ ବଡ଼ ଆଚିଭମେଣ୍ଟ ଆଉ କ'ଣ ହେଇଥାଇପାରେ ବୋଧହୁଏ ଚାକିରି କରିଥିଲେ ଆପଣ ଏ ସଫଳତା ହୁଏତ ପାଇନଥାନ୍ତେ ଯେଉଁ କଥା ଆପଣ ନିଜେ ବର୍ଣ୍ଣନା କରୁଛନ୍ତି ଆଜି ଆପଣଙ୍କୁ ମିଳିଛି ନାୟକ ସାର୍ ଆମେ ଦେଖିବା ଯେ ଆଜି ପଞ୍ଜାବ ଦେଖନ୍ତୁ ଉତ୍ତରାଖଣ୍ଡ ଦେଖନ୍ତୁ ଉତ୍ତରପ୍ରଦେଶ ମଧ୍ୟ ହରିୟାଣା ଏଭଳି କିଛି ରାଜ୍ୟ ଅଛି ଯେଉଁଠି ଆପଣ ପ୍ରତି ଗାଁ ପ୍ରତି ପରିବାର ଅଣ୍ଡାଳି ଆସିଲେ ଆପଣ ଜଣେ ଲେଖେ ପାଇବେ ଯିଏକି ସେନାରେ ଭର୍ତ୍ତି ହୋଇଛନ୍ତି ସେନାରେ ଯବାନ ଅଛନ୍ତି ବଡ଼ ଉଚ୍ଚ ପଦପଦବୀରେ ମଧ୍ୟ ଅଛନ୍ତି କିନ୍ତୁ ଆମ ରାଜ୍ୟ କଥା ଯଦି ଦେଖିବା ଆମ ରାଜ୍ୟର ଇତିହାସ କିଛି କମ୍ ଗୌରବମୟ ନୁହେଁ ଆମ ରାଜ୍ୟର ମଧ୍ୟ ବୀର ବହୁତ ବୀର ଯୋଦ୍ଧା ଥିଲେ ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ଆମ ରାଜ୍ୟର ସାମ୍ରାଜ୍ୟ ଥିଲା କଳିଙ୍ଗ ଯୋଦ୍ଧାମାନେ ବହୁତ ବୀର ଥିଲେ ଆମ ବୀରମାନେ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଲଢ଼ିଥିଲେ ସଶସ୍ତ୍ର ସ୍ୱାଧୀନତା ସଂଗ୍ରାମ ଲଢ଼ିଥିଲେ କିନ୍ତୁ ଆମ ଯୁବକମାନଙ୍କ ଭିତରେ ସେଇଟା କେଉଁଠି ନା କେଉଁଠି ଅଭାବ ଅଛି ଆମେ ନିଜର ଇତିହାସକୁ ଭୁଲି ଯାଇଛି ଯେ ଆମେମାନେ ମଧ୍ୟ ବୀର କେବଳ ପଞ୍ଜାବ ହରିୟାଣାରେ ବୀର ନାହାନ୍ତି ସେନାରେ ସେବା କରିବା ପାଇଁ କେବଳ ସେମାନେ ନାହାନ୍ତି ଓଡ଼ିଆମାନେ ମଧ୍ୟ ଅଛନ୍ତି ଏ କଥାକୁ ଆପଣ ଅନୁଭବ କରିଛନ୍ତି କି ଯେଉଁଥିପାଇଁ କି ପ୍ରେରଣା ଆପଣଙ୍କ ଭିତରେ ଆସିଛି ଯେ ଯୁବକମାନଙ୍କୁ ସେନା ପାଇଁ ପ୍ରସ୍ତୁତ କରିବା ହଁ ଆମ ଇତିହାସକୁ ଦେଖିଲେ ତ ଲାଗୁଛି ଆମ ସିପାହୀ ବିଦ୍ରୋହ ହେଉ କି ଯାହା ହେଉ ଓଡ଼ିଶାରେ କଳିଙ୍ଗ ଯୁଦ୍ଧ ହେଉ ଯାହା ବି ଅତୀତରେ ଘଟିଛି ତା'ର ଜ୍ୱଳନ୍ତ ଉଦ୍ଧାର ଅଭାବ ନାହିଁ କିନ୍ତୁ ଏବେ ପିଲାମାନଙ୍କଠାରେ ନାହିଁ ଅଛି ସବୁ ଜିନିଷ ଅଛି ଯେ କି ଯାଉଛନ୍ତି କିନ୍ତୁ ଆମର ଅଲଗା ଷ୍ଟେଟ୍ ଅପେକ୍ଷା ଓଡ଼ିଶାରୁ ବହୁତ କମ୍ ଯାଉଛନ୍ତି କାହିଁକିନା ସେତିକି ସ୍କୋପ୍ ନାହିଁ ପିଲାମାନେ ଯେଉଁମାନେ ଗରିବ ପିଲା ତାଙ୍କର ଆର୍ଥିକ ସ୍ଥିତି ଷ୍ଟ୍ରଙ୍ଗ୍ ନାହିଁ ସେମାନେ ପ୍ଲସ୍ ଟୁ ପ୍ଲସ୍ ଥ୍ରୀ କରିସାରିଲା ପରେ ସେମାନଙ୍କର ଆର୍ଥିକ ସଙ୍କଟ ଯୋଗୁଁ ସେମାନେ ଯାହା ଅଲଗା ରାସ୍ତା ଦେଖୁଛନ୍ତି ସେଥିପାଇଁ ହୁଏତ ସେ ଗୋଟେ ମେଜର୍ ପ୍ରୋବ୍ଲେମ୍ ହେଇପାରେ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ତାପରେ ଆଉ ଗୋଟେ ଜିନିଷ ହେଉଛି ଆମର ଓଡ଼ିଶାର ବର୍ତ୍ତମାନ ଯୁବପିଢ଼ି ଯେଉଁଭଳି ଭାବେ ଗୋଟେ କିଛି ପାଠ ପଢ଼ିସାରିଲା ପରେ ତାଙ୍କ ଲକ୍ଷ୍ୟ ନାହିଁ କ'ଣ କରିବୁ ଯାହାଫଳରେ କି ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ କିମ୍ବା ନିଶାଶକ୍ତ ହେଉଛନ୍ତି ଏଥିପାଇଁ ଯଦି ସରକାର ଗୋଟେ କିଛି ଧ୍ୟାନ ଦିଅନ୍ତେ ହୁଏତ ପିଢ଼ି ଦେଶର ମେନ୍ ହେଉଛି ମେରୁଦଣ୍ଡ ହେଉଛି ଯୁବଶକ୍ତି ଯଦି ଯୁବ ଶକ୍ତି ଉପରେ ଯଦି ଆମର ଶ୍ରୀଯୁକ୍ତ ମୋଦି ସାର୍ ଯଦି ଅନୁଭବ କରନ୍ତେ କିଛି ସ୍କୋପ୍ ଦିଅନ୍ତେ ସରକାରୀ ସ୍ତରରେ ତାହେଲେ ଅଧିକରୁ ଅଧିକ ପିଲା ଡିଫେନ୍ସରେ ଆମ ଓଡ଼ିଶାରେ ମଧ୍ୟ ଯାଇପାରନ୍ତି ଓକେ ଯେଉଁ କଥା ଆପଣ କହିଲେ ଯେ ଯୁବକମାନେ ପାଠ ପଢ଼ୁଛନ୍ତି କିନ୍ତୁ ସେମାନଙ୍କ ପାଇଁ କିଛି ସୁଯୋଗ ରହୁନି ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଦରକାର ନୀତି ହେବା ଦରକାର ଯୁବକମାନେ ଆଜି ବି ଦେଖନ୍ତୁ ଯେ ପାଠ ପଢ଼ିଥିବା ଯୁବକମାନେ ହୁଅନ୍ତୁ ବା ସାଧାରଣ ଭାବରେ ଯେଉଁମାନେ ଯୁବଶକ୍ତି ଆମର ଏତେ ବଡ଼ ଯୁବଶକ୍ତି କିନ୍ତୁ ଆଜି ପଥଭ୍ରଷ୍ଟ ଯୁବକ ଆଜି ବିଭିନ୍ନ ଅପରାଧରେ ସେମାନେ ସମ୍ପୃକ୍ତ ହେଉଛନ୍ତି ଅପରାଧର ରାସ୍ତା ବାଛୁଛନ୍ତି କିନ୍ତୁ ଆପଣ ଯୁବକମାନଙ୍କୁ ନେଇକି ସେନାରେ ସାମିଲ କରିବା ପାଇଁ ଉଦ୍ୟମ କରୁଛନ୍ତି ଏଇ ଯେଉଁଭଳି ଭାବରେ ଯୁବକମାନେ ପଥଭ୍ରଷ୍ଟ ହେଉଛନ୍ତି ଯୁବକମାନେ ବିପଥଗାମୀ ହେଉଛନ୍ତି ତା'ର କ'ଣ କାରଣ ଆପଣଙ୍କୁ ଲାଗୁଛି ମୁଖ୍ୟ କଜେସ ରହୁଛି ଏକି ସେମାନଙ୍କର ତାଙ୍କୁ ସେଇଭଳି ପ୍ରୋତ୍ସାହନ ସଂସ୍ଥା ନାହିଁ ଯାହାକି ସେ ଯାହାଦ୍ୱାରା ପ୍ରେରିତ ହେବେ ପ୍ଲସ୍ ଟୁ ପ୍ଲସ୍ ଥ୍ରୀ ଟାଇମ୍ ଗୋଟେ ଏମିତି ଟାଇମ୍ ଗୋଟେ ମ୍ୟାଚୋର ଟାଇମ୍ ନୁହଁ ତ ପିଲାମାନଙ୍କ ମନ ଭିତରେ ଯେଉଁ ଜିନିଷ ଥାଏ ତାକୁ ଜଣେ ବୁଝିବା ଦରକାର କ'ଣ ଚାହୁଁଛି ସେ ଯାହା ସେଇ ମୁତାବକ ଯଦି ତାଙ୍କୁ ଫାସିଲିଟି ମିଳନ୍ତା ତାହେଲେ ହୁଅନ୍ତା ତ ଆଜିକାଲି ଯୁଗରେ ପିଲାମାନେ ଚାହୁଁଛନ୍ତି ଯେ ଅଳ୍ପ କମ୍ ଦିନ ମଧ୍ୟରେ କେମିତି ମାନେ ଅଧିକରୁ ଅଧିକ ଟଙ୍କା ଇନକମ୍ କରିବେ ଯାହା ପାଇଁ ସେ ବିପଦଗାମୀ ହେଉଛନ୍ତି ଆପଣଙ୍କ ପାଖରେ ଯେଉଁ ଯୁବକମାନେ ଆସିଛନ୍ତି ତ ସେମାନଙ୍କୁ ଯୁବକ ଏତେ ସଂଖ୍ୟାରେ ଯୁବକଙ୍କୁ ତାଙ୍କୁ କଣ୍ଟ୍ରୋଲ କରିବା ତାଙ୍କୁ ଶୃଙ୍ଖଳିତ ଭାବରେ ରଖିବା ଏତେ ଶୃଙ୍ଖଳିତ ଢଙ୍ଗରେ ମହାଗୁରୁ ବାଟାଲିୟନ୍କୁ ଚଳାଇବା ୟା ପାଇଁ ଆପଣଙ୍କ ପାଖରେ କ'ଣ ଚ୍ୟାଲେଞ୍ଜ ତ ନିଶ୍ଚିତ ଆସିଥିବ ଏତେ ପିଲାଙ୍କୁ ଏତେ ଯୁବକକୁ ଏକାଠି ରଖିକି ତାଙ୍କୁ ଦେବା ତା ଭିତରେ କିଏ ହୁଏତ ବିଶୃଙ୍ଖଳିତ ହୋଇଥାଇପାରନ୍ତି ତାଙ୍କୁ ଶୃଙ୍ଖଳାକୁ ଆଣିବା କେମିତି ଏଇଟା ସମ୍ଭବ କରିପାରିଛନ୍ତି କ'ଣ ସବୁ ଆପଣଙ୍କ ଏ କ୍ଷେତ୍ରରେ ପ୍ରତିବନ୍ଧକ ଆସିଛି ଯୁବକମାନଙ୍କୁ ଯେତେବେଳେ ଆପଣ ପ୍ରଶିକ୍ଷଣ ଦେଇଛନ୍ତି 50 to 60 ଜଣ ଯୁବକକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ କିନ୍ତୁ ତାର ବିଭିନ୍ନ ସମୟରେ ବି ବହୁତ ଚ୍ୟାଲେଞ୍ଜର ସମ୍ମୁଖୀନ ମୁଁ ହୋଇଛି କିନ୍ତୁ ମୁଁ ଗୋଟେ ଟ୍ରେଣ୍ଡ ସୃଷ୍ଟି କରେ ପିଲାମାନଙ୍କ ମଧ୍ୟରେ ତାଙ୍କରି ଭିତରେ ମୁଁ ଗୋଟେ ସିଡ୍ୟୁଲ ପ୍ରସ୍ତୁତ କରିଛି ଯେଉଁମାନେ କି କିଏ
କଲା ସେ ଜଣେ ଗାଇଡାନ୍ସ ରହିବ ତ ସକାଳୁ କିଏ ଉଠିଲା ସିଏ ମାନେ ଜଣେ ଜଣ ପିଲା ରଖିବେ ଆ ଭିତରେ ଚାରି ପାଞ୍ଚ ଜଣ ଅଛନ୍ତି ଯେଉଁମାନେ ମ୍ୟାନେଜମେଣ୍ଟ କରନ୍ତି ମୋତେ ହେଲ୍ପ କରନ୍ତି ଏଟା ସିଡ୍ୟୁଲ୍ ପ୍ରପର ସିଡ୍ୟୁଲ୍ ପ୍ରସ୍ତୁତ ଅଛି ତ ତା ଯାହାଫଳରେ କି ପଚାଶରୁ ଷାଠିଏ ଜଣ ଯୁବକଙ୍କୁ ଗୋଟିଏ ଜାଗାରେ କଣ୍ଟ୍ରୋଲରେ ରଖିହେଉଛି ଯେଉଁ କଥା ଆପଣ ଯୁବକମାନଙ୍କ କଥା କହୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କୁ ଅପିଲ୍ କରୁଥିଲେ ଯେ ପ୍ରଧାନମନ୍ତ୍ରୀ ଗୋଟେ ଆଣନ୍ତୁ ଯେ ପ୍ରକୃତରେ ଆପଣଙ୍କୁ କ'ଣ ଚାହୁଁଛନ୍ତି ଯୁବକମାନଙ୍କ ପାଇଁ ବା ଯୁବକମାନେ ଠିକ୍ ବାଟରେ ଯିବେ ଯୁବକମାନେ ଦେଶ ସେବାରେ ଏବଂ ଦେଶ ପାଇଁ ସମର୍ପିତ ହେବେ ବିପଥଗାମୀ ହେବେ ନାହିଁ ଯୁବକମାନଙ୍କ ପାଇଁ କ'ଣ ପଲିସି ହେବା ଦରକାର ଆମ ରାଜ୍ୟରେ ଦେଶରେ ଆମର ମୁଁ ତ ପ୍ରଧାନମନ୍ତ୍ରୀ ଅପିଲ୍ ଏହା କରିବି ଯେ ମୋତେ ବହୁତ ଚ୍ୟାନେଲ୍ ବି ମୋତେ ପଚାରିଛନ୍ତି ମୁଁ ସେ ଗୋଟେ କଥା କହିବ ଆମ ଖାଲି ଆମ ବ୍ଲକ୍ ନୁହଁ ଜଗତସିଂହପୁର ଜିଲ୍ଲାରୁ ବି ପିଲା ଅଛନ୍ତି ବହୁତ ବାହାରୁ ଜିଲ୍ଲାର ପିଲା ଏଇ ମିଡ଼ିଆରେ ଭାଇରାଲ୍ ହେଲା ପରେ କିନ୍ତୁ ଆମର ରହିବା ପାଇଁ ଏଠି ଜାଗା ଫାସିଲିଟି ନାହିଁ ଘର ଫର ଫାସିଲିଟି ନାହିଁ ତେଣୁକରି ଆମେ ବାହାର ପିଲାଙ୍କୁ ରଖିବା ସମ୍ଭବ ନୁହଁ ତେଣୁ ଏ ପାଖାପାଖି ପିଲା ଯେଉଁମାନେ ଯିବା ଆସିବା କରୁଛନ୍ତି ସେଇମାନେ ରହୁଛନ୍ତି ତେଣୁକରି ମୁଁ ଏହା ମାଧ୍ୟମରେ କହିବାକୁ ଚାହୁଁଛି ଖାଲି ଆମ ଜଗତସିଂହପୁର ଜିଲ୍ଲା ନୁହଁ ଆମ ସଂସ୍ଥା କଥା କହୁନି ଯଦି ବିଭିନ୍ନ ସ୍ଥାନରେ ଏମିତିଆ ପ୍ରୋତ୍ସାହନ ସଂସ୍ଥା ଚାଲନ୍ତା ତାହେଲେ ମୁଁ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଏହା ଅପିଲ୍ କରିବି କି ଆମ ତରଫରୁ ଆମକୁ ଯଦି ଗୋଟେ ଭଲ ଘର ଦିଆଯାଇପାରନ୍ତା ତାହେଲେ ଆମ ଜିଲ୍ଲା ବାହାରୁ ଅଲଗା ଜିଲ୍ଲାରୁ ଯେଉଁ ପିଲାମାନେ ଆସି ନିରାଶ ହେଉଛନ୍ତି ସେମାନେ ମଧ୍ୟ ରହିପାରନ୍ତେ ଆଉ ଆଗକୁ ବଢ଼ିପାରନ୍ତେ ଦେଶର ନାଁ ବି ରଖନ୍ତେ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ସଂସ୍ଥାଟି ଆପଣ କରିଛନ୍ତି ଯେଉଁ ମହାଗୁରୁ ବାଟାଲିୟନ୍ କରିଛନ୍ତି ଏବଂ ତା ପାଇଁ ତ ନିଶ୍ଚିତ ରୂପେ ଆବଶ୍ୟକତା ରହିଛି ସାହାଯ୍ୟର ସରକାରୀ ସ୍ତରରେ ସାହାଯ୍ୟର ଆପଣ ଏ କଥା କହୁଛନ୍ତି ମୁଁ ଜାଣିବାକୁ ଚାହୁଁଥିଲି ଆପଣଙ୍କ ଠାରୁ ଯେ ସାମଗ୍ରିକ ଭାବରେ ଦେଶର ରାଜ୍ୟର ଖାସ୍ କରି ଆମେ ଓଡ଼ିଶାର ଯୁବକମାନଙ୍କ କଥା ଯଦି ଦେଖିବା ଓଡ଼ିଶାର ଯୁବକମାନଙ୍କ ପାଇଁ କ'ଣ ପଲିସି ବା କ'ଣ ନୀତିର ଆବଶ୍ୟକତା ରହିଛି ଯେଉଁଥିପାଇଁ କି ଓଡ଼ିଶାର ଯୁବକମାନେ ସାରା ଦେଶରେ ସୁନାମ ଅର୍ଜନ କରିବେ ସେମାନେ ବିପଦଗାମୀ ହେବେ ନାହିଁ ଅପରାଧର ରାସ୍ତା ବାଛିବେ ନାହିଁ ଶିକ୍ଷା ଦୀକ୍ଷା ଏସବୁ କ୍ଷେତ୍ରରେ ଆଗକୁ ବଢ଼ିବେ ଏଥିପାଇଁ କ'ଣ ହେବା ଦରକାର ଯୁବକମାନଙ୍କ ପାଇଁ ପଲିସି ପ୍ରପର ଗୋଟେ ସ୍କୋପ୍ ଦରକାର ଆମ ପ୍ରାୟତଃ ଆମର ରାଜ୍ୟରେ ବହୁତ ପିଲା ଯାହାକି ବିଲୋ ଫ୍ୟାମିଲି ପୁଅର ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି ସେଥିପାଇଁ ଗୋଟେ ପ୍ରପର ଗୋଟେ ସବୁ ବ୍ଲକରେ ହଉ କିମ୍ବା ସବୁ ଜିଲ୍ଲାରେ ହଉ ଗୋଟେ ନେକା ଏଇଭଳି ସଂସ୍ଥା ହେବା ଦରକାର ତାପରେ ଅନ୍ୟ ବି କିଛି ଆମର ଟେକ୍ନିକାଲି କିଛି ଜିନିଷ ବି ରହିବା ଦରକାର ଯାହାଦ୍ୱାରା ସେମାନେ ମାଗଣାରେ କେମିତି ଶିକ୍ଷା ପାଇକିରି କେମିତି ଆଗକୁ ବଢ଼ିପାରିବେ ବା ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ ସେ ପ୍ରତି ସରକାର ଯଥାସମ୍ଭବ ଚେଷ୍ଟା କରିବା ଦରକାର ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକୁ ଆପଣ କେମିତି ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବରେ ଆସିବା ପରେ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଆମର ସେନା ଏଭଳି କିଛି କାର୍ଯ୍ୟ କରିଛି ଯାହାକୁ ସାରା ବିଶ୍ୱ ଆଜି ପ୍ରଶଂସା କରୁଛି ଆମ ସେନା ଆଜି ଅଧିକ ଶକ୍ତିଶାଳୀ ହୋଇଛି ଯେଉଁମାନେ ପଡ଼ୋଶୀ ବା ଯେଉଁମାନେ ଶତ୍ରୁ ଯେଉଁମାନେ ସେନାକୁ ଆଖି ଉଠାଇ ଚାହିଁଛନ୍ତି ସେ ଚୀନ ହଉ ପାକିସ୍ତାନ ହଉ କିଭଳି ଭାବରେ ଯବାନ ଜବାବ ଦେଇଛି ଆମ ଭାରତୀୟ ସେନା ତା'ର ଅନେକ ଉଦାହରଣ ମଧ୍ୟ ରହିଛି ତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆପଣ ଆଜି ଆପଣଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆପଣ କେମିତି ଦେଖୁଛନ୍ତି ତାଙ୍କ କାର୍ଯ୍ୟକୁ କେମିତି ଆପଣ ଦେଖୁଛନ୍ତି ମୋତେ ପ୍ରଧାନମନ୍ତ୍ରୀ ଯେତେ ପ୍ରଧାନମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମୋତେ ବହୁତ ଭଲ ଲାଗନ୍ତି କାହିଁକିନା ତାଙ୍କର ଯେଉଁ କୂଟନୀତି ଆଉ ଆମର ଫରେନ୍ସିକ୍ ଯେଉଁ ଫରେନ୍ସ ସହିତ ଯେଉଁ ତାଙ୍କର ଯେଉଁ ବୈଦେଶିକ ବ୍ୟାପାର ବା ଯେଉଁ କୂଟନୀତି ସାହାଯ୍ୟରେ ସେ କେମିତି ମାନେ ଆମ ଚାଇନା ହଉ କି ପାକିସ୍ତାନ ହଉ କି ଆମର ଯାହା ବି ଆମ ପଡ଼ୋଶୀ କଣ୍ଟ୍ରି ଅଛି ଯାହାକି ଆମ ପାଇଁ କ୍ଷତିକାରକ ସେ ଦୃଷ୍ଟିରେ ରଖି ସେ ମିଲିଟାରୀ ପାୱାରକୁ ଏଇ ପାଞ୍ଚ ସାତ ବର୍ଷ ମଧ୍ୟରେ ବଢ଼େଇଛନ୍ତି ଯାହାକି ଆମର ଆଜ୍ଞା ବିଶ୍ୱରେ ଚାରି ନମ୍ବର ରାଙ୍କରେ ରହୁଛି ଆମର ମିଲିଟାରୀ ସଂସ୍ଥା ଇଣ୍ଡିଆନ୍ ମିଲିଟାରୀ ସଂସ୍ଥା ତାପରେ ସେ ଅଧିକ ଫୋକସ୍ କରୁଛନ୍ତି ଯାହାଫଳରେ କି ଚାଇନା ଯିଏକି ବିଶ୍ୱର ଦ୍ୱିତୀୟ ଦେଶ ସେ ମଧ୍ୟ ଭାରତକୁ ଡରୁଛି ତାପରେ ଆମର ଏୟାର ଷ୍ଟ୍ରାଇକ୍ ହେଉଛି ବିଭିନ୍ନ ଯେଉଁ କଡ଼ା ଆଭିମୁଖ୍ୟ ନେଉଛନ୍ତି ପ୍ରଧାନମନ୍ତ୍ରୀ ଇଏ ବହୁତ ବହୁତ ଗର୍ବର କଥା କାହିଁକିନା ଏଭଳି ଚ୍ୟାଲେଞ୍ଜ ଏଭଳି ପଦକ୍ଷେପ ସାଧାରଣ ପ୍ରଧାନମନ୍ତ୍ରୀଙ୍କ ପକ୍ଷେ ସମ୍ଭବ ନୁହଁ ତେଣୁକରି ପ୍ରଧାନମନ୍ତ୍ରୀ ବହୁତ ଷ୍ଟ୍ରଙ୍ଗ ଆଉ ମୁଁ ମାନୁଛି ଯେ ପ୍ରଧାନମନ୍ତ୍ରୀ ବହୁତ ଭଲ ଆଉ ଯେ ଆଗକୁ ବି ଭଲ କାମ କରିବେ ଓକେ ନାୟକ ସାର୍ ଶେଷରେ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଆପଣଙ୍କର ପରବର୍ତ୍ତୀ ଲକ୍ଷ୍ୟ କ'ଣ ଅଛି ଏବେ ତ ପିଲାମାନଙ୍କ ପାଇଁ ଲାଗିଛନ୍ତି ଆପଣଙ୍କ ସଂସ୍ଥା ଆଗକୁ କେମିତି ବଢ଼ିବ ଅଧିକରୁ ଅଧିକ ପିଲା ଏ ସଂସ୍ଥାରେ ସାମିଲ ହେବେ ସେନାରେ ଭର୍ତ୍ତି ହେବେ ଏ କଥା ଆପଣ ଚାହୁଁଛନ୍ତି ତା ସହିତ ଆପଣଙ୍କର ଭବିଷ୍ୟତର ଲକ୍ଷ୍ୟ କ'ଣ ଆଉ କେଉଁ ସ୍ତର ପର୍ଯ୍ୟନ୍ତ ଏ ସଂସ୍ଥାକୁ ନେବେ ନା ଆପଣ ଆଉ କ'ଣ ଅଧିକ କରିବା ପାଇଁ ଚାହୁଁଛନ୍ତି
ନା ମୁଁ ତ ଚାହୁଁଛି ଆମର ଯେମିତି ଯୁବ ଶକ୍ତି କେମିତି ବିପଦଗାମୀ ନ ହୋଇକି ଖରାପ ରାସ୍ତା ନ ଯାଇ କେମିତି ଦେଶର ମୂଲ୍ୟବୋଧ ବା ସମାଜର ହିତ ପାଇଁ ତାଙ୍କର ଯାହା ବି ସେ ଯାହା ବି ଲକ୍ଷ୍ୟ ରଖିବେ କେମିତି ଦେଶ ପାଇଁ ତାଙ୍କ ଯେଉଁ କର୍ତ୍ତବ୍ୟ ତାକୁ ଗୋଟେ କେମିତି ମୁଁ ଏକା ନୁହେଁ ସବୁ ପିଲା ଯେମିତି ଗୋଟେ ଉଦାହରଣ ପାଲଟିବେ ସେଇ ମୋର ଆଭିମୁଖ୍ୟ। ଫାଷ୍ଟ ଯୁବଶକ୍ତିକୁ ଆଗ ଷ୍ଟ୍ରଙ୍ଗ କରାହବ ତାପରେ ଯାହା ଯୁବଶକ୍ତି ଆଗକୁ ବଢ଼ିଲେ ଦେଶ ଆଗକୁ ବଢ଼ିବ ଏ କଥା ସିଲୁ ନାୟକ ସାର୍ ଅନୁଭବ କରିଛନ୍ତି ଏବଂ ସେ ତାଙ୍କର ଲକ୍ଷ୍ୟ ସେୟା ଏବଂ ସେ ଲକ୍ଷ୍ୟ ନେଇକି ସେ କାମ କରି ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ନାୟକ ସାର୍ ଆମ ସହିତ ଆମ୍ନା ସାମ୍ନାରେ ଯୋଗ ଦେଇଥିବାରୁ ଏବଂ ଆପଣଙ୍କର ମନର କଥା ରଖିଥିବାରୁ। ତ ଆମ ସହିତ ଥିଲେ ସିଲୁ ନାୟକ ଯିଏକି ଆଜି ସାରା ରାଜ୍ୟକୁ ଗର୍ବିତ କରିଛନ୍ତି ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରଶଂସା କରିଛନ୍ତି ଏହାପରେ ସାରା ଦେଶ ତାଙ୍କୁ ପ୍ରଶଂସା କରୁଛି ଆମେ ମଧ୍ୟ ତାଙ୍କୁ ପ୍ରଶଂସା କରୁଛୁ ଏବଂ ଆମେ ଆଶା କରୁଛୁ ଆମେ ଶୁଭକାମନା ଜଣାଉଛୁ ତାଙ୍କର ଲକ୍ଷ୍ୟ ପୂରଣ ହେଉ ଏବଂ ତାଙ୍କର ଏ ମହତ୍ କାର୍ଯ୍ୟରେ ସେ ଆଗକୁ ଆହୁରି ଆଗେଇ ଚାଲନ୍ତୁ। ତ ସମୟ ହେଉଛି ଆମ୍ନା ସାମ୍ନାକୁ ଏଇଠି ରଖିବା ଆସନ୍ତା ସପ୍ତାହରେ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହ ପୁଣି ଆମେ ଆମ୍ନା ସାମ୍ନା କରିବା। କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ ନମସ୍କାର।